ଖେଳିବେ ରମା ହଁ ପୁରା କାନିଶ ପଟା ସାଇଜ କରି ଖେଞ୍ଚିବୁ ସିମେଣ୍ଟର ପ୍ରବଳ ଖରା କରିଛି ଖରା ନୁହେଁ ବର୍ଷା ବି କରିଛି ନୁହେଁ ବର୍ଷା ହେଉଛି ଦେଖୁଛ କେତେ ବଡ଼ ଖରା ଆମର ଅଭାଇ କ'ଣ କରୁଛନ୍ତି ଦେଖ ସେ ବିଲ ରୁହୁଛି ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଛାତ ଅଛି, ଯେଉଁ ଛାତ କି ସେଣ୍ଟ୍ରିଂ କରୁଥିନି, ଆଜି ସେ ଛାତ ଧଳାଯିବ। ଆଉ ଛାତ ଉପରେ ଗନେ ଦେଖେଇମି, ଏଇନା ଜଷ୍ଟ ଗୋଟେ ଆମର ବିଲ ଆଜି କାଦ କାଲି କାଦ ହେଇଛି, ସେ ହିଡ଼ଟା ଟିକେ ବାଗାଇ ପକା ଦେନେ, ସେଟା ରୁଆଯିବ। ଏଇ ସେ ବିଲ କାଦ ହେଇଯାଇଛି ସବୁ, ଏଇ ହିଡ଼ଟା ଟିକେ ଦିଆଯିବ, ଏଇ ହିଡ଼ଟା। ଆଉ ଯନ୍ତ୍ର ଆସିକି ରହିଯାଇ ସାରିଲାଣି, ଏହାପରେ ଆମର ଚାହା ମୁନ୍ଦା ଆଣିକି ଦେବେ, ଚାହା ଟିକେ ପିଇ ଦେଇକି ପୁରା ବିଲର ଟିକେ ପାଖ କୋଣ ସାଇଜ କରିଦେନେ, ଏହାପରେ ରୁଆ ହେବ। ପାଣି ଥିଲା ନାହିଁ, ଏବେ ବର୍ଷା ଯେଉଁ ହେଲା ଏ ପଛଥରକ, ସେଇଟାରେ ଯାଇକି ଟିକେ ଚାଷ ମାନେ ପାଣି ହେଇଛି ବିଲଟା। ଆଜି ଯିମୁ, ଛାତଟା ଅଛି, ଛାତଟା ଆରମ୍ଭ କରିବେ ବୋଧେ ସେଇ 8:30 ଭିତରେ ଆରମ୍ଭ ହେବ। ବର୍ଷା ହେବା କି କ'ଣ ହେବ କି ନାହିଁ ସେଟା ତ ଜାଣି ହେଉନି, ପାଗ ତ ଭଲ ଅଛି। ଆଉ ଗନେ ଛାତ ଉପରେ ଛାତ କାମ ଦେଖିବା ଢାଳିଆ ରଖୁଛି। ଜୟ ଜଗନ୍ନାଥ। ମୁଁ ଏତିକି ହିଡ଼ ଦିଆହେଇଛି, ଟାଇମ୍ ହେଲାଣି ଏବେ ଘରୁ କାମ ଉପରକୁ ଯିବା। ଏତିକି ସେରବସା ଧାନ ଜଣେ ଗୋଟେ ଦେଇଥିଲେ ମୋ ଭାଇ, ଆଉ ବାସୁମତୀ ବିହନ ସେର ବସିବା ପାଇଁ ପୋତିକି ପୋତିଦେନି, ଏହାପରେ ଏଇଟା ସବୁ ତଳା ଉପୁଡ଼ା ଯାଇକି ପୋତାଯିବ। ଆଉ ଟାଇମ୍ ନାହିଁ, ଆଜି ଛାତ ପକେଇବାର ଅଛି। ହଉ ଗଲେ ଛାତ ଉପରେ ଦେଖେଇମି କାମ, ଆଜି ଛାତ ପଡ଼ିବାର ଅଛି। ରଖୁଛି, ଜୟ ଜଗନ୍ନାଥ। ବଜାର ପୁରା ଫାଙ୍କା ଫାଙ୍କା, କେହି ବି ଦୋକାନ ଖୋଲି ନାହାନ୍ତି। ଆଜି ପାନ କେଉଁଠି ନେଇକି ଯିବା ଦେଖିବା, ଆମର ରୋଗା ନା ଖୋଲିଛି, ତା ଦୋକାନରୁ ପାନ ନେଇକି ପଳାଇବା। ଛାତ ଟାଇମ୍ ହେଇଗଲାଣି 7:30, ବହୁତ ଅସୁବିଧା ହେବ ପୁଣି ଯାଇ କେମିତି କାମ ଉପରେ ପହଞ୍ଚତେ ପଡ଼ିବ। ମେସିନ୍ ବାଲା ଯାଇସାରିଲାଣି, ଏଥର ତ ଗାଡ଼ିର ସବୁ ଭାଇବେଟର ବନ୍ଧା ହେଇଛି। ଆମର ସାର୍ ଅଛନ୍ତି, ଫଟୋ ଉଠ ଭିଡ଼ିଓ କରୁଛନ୍ତି, ଛଡ଼ାଯିବ ବ୍ଲକକୁ। ଆମର ବି ଏଇ ରୋଡ଼ କାମ ଚାଲିଛି, ଆଉ ଅଳ୍ପ ସମୟର ସରିବ, କାଲି ବୋଧେ ୟାକୁ ଢଳାଯିବ। ନା ବୋଧେ ନୁହେଁ, କାଲି ଢଳାଯିବ, ବୋଧେ ନୁହେଁ କାଲି, ରବିବାର ସୁଦ୍ଧା ସବୁ କାମ ସରିବ, ସୋମବାର ଦିନ। କ'ଣ ରମା ବାବୁ ଏଇ ଆମ ଏଇ ରମା ବାବୁ ଚାଲିଛି ନା ଠିକ୍ରେ? କ'ଣ ମନ ବାବୁ ଚାଲିଛି ମତାଡ଼ ବନାଉନାହାନ୍ତି? ହଁ ହଁ, ଭଲ ସୁନ୍ଦର ବାନ୍ଧ, ବାନ୍ଧିବା ଭୁଲ କରିନି। ହଁ ଏଠି ଚା କପ୍ ଆସିକି ରହିଛି, ଚା ପିଇଥିଲୁ ସକାଳୁ, କିନ୍ତୁ ଏତେବେଳ ପର୍ଯ୍ୟନ୍ତ କପ୍ ଯାଇନି। ପକେଇବା ଷ୍ଟାର୍ଟ ହେଇଗଲା, ଆମ ରମା ବାବୁଙ୍କୁ ଦେଖ ଟୁଟି ପୁରା ରେଡ଼ି ତୟାର, ପୁରା ଯନ୍ତ୍ରପାତି ଧରିକି ପକେଇ ତା ଦେହରେ ବିଛେଇ ଦେବି। ଆମର ଅନିଲ ମିସ୍ତ୍ରୀ ଚାଲିଛି, ଅନିଲ ତ ସବୁଠୁ ବେଟର ମିସ୍ତ୍ରୀ। ଅନିଲ ଏ